କାର୍ଯ୍ୟ କରିପାରିଲି ନାହିଁ। ମୋ ସହିତ ରାମ ଲକ୍ଷ୍ମଣ ସୀତା ଗଙ୍ଗା ନଦୀ ପର୍ଯ୍ୟନ୍ତ ରଥରେ ବସିଗଲେ। ସେହିଠାରୁ ସିଏ ଓହ୍ଲାଇ ପଡ଼ିଲେ ଏବଂ ସେଇଠାରୁ ତପସ୍ୱୀର ବେଶ ଧାରଣ କଲେ। ମୁଁ ଆପଣ ଯେଉଁ କଥା କହିଥିଲେ ମୁଁ ରାମଚନ୍ଦ୍ରକୁ କହିଲି, ହେ ରାମ ତୁମେ ଫେରି ଯାଅ। ରାମଚନ୍ଦ୍ର କହିଲେ, ମହାରାଜ କହିଲେ, ଏ ସୁମନ୍ତ କକା ମୁଁ ଯଦି ଅଯୋଧ୍ୟାକୁ ଫେରିଯିବି ତାହେଲେ ସୂର୍ଯ୍ୟବଂଶରେ କଳଙ୍କ ଲାଗିଯିବନି? ଆପଣ ଥରେ ସେ ଗଙ୍ଗା ନଦୀର ଜଳରାଶିକୁ ଦେଖି ଚାହିଁଲେ କେମିତି ସେଠି ମହାରାଜ ହରିଶ୍ଚନ୍ଦ୍ର କହୁଛନ୍ତି, ହେ ରାମଚନ୍ଦ୍ର ତୁମେ ହେଉଛ ସୂର୍ଯ୍ୟବଂଶର କୂଳ ପ୍ରଦୀପ। ରଘୁକୁଳ ରୀତି ସଦା ଚଲିଆଇ ପ୍ରାଣ ଯାଏ ପର ବଚନ ନ ଯାଏ। ତୁମେ ଯଦି ଏଠାରୁ ଫେରିଯିବ ସୂର୍ଯ୍ୟବଂଶରେ କଳଙ୍କ ଲାଗିଯିବନି। ଦେଖ ମତେ ମୁଁ ସତ୍ୟ ରକ୍ଷା କରିବା ପାଇଁ ମୋ ରାଜ୍ୟ ହରେଇ ଦେଇଛି, ମୋ ପତ୍ନୀକୁ ହରେଇ ଦେଇଥିଲି, ବିକି ଦେଇଥିଲି, ଆଉ ଏକମାତ୍ର ପୁତ୍ରକୁ ମଧ୍ୟ ବିକି ଦେଇଥିଲି। ମୋର ପୁତ୍ର ରାଜ୍ୟ ସମସ୍ତ ସମ୍ପତ୍ତି ହରେଇ ଦେଇ ସୁଦ୍ଧା ମୁଁ କେବେ ହେଲେ ସୂର୍ଯ୍ୟ ବଂଶରେ କଳଙ୍କ ଲଗେଇ ଦେଇ ନଥିଲି, ସତ୍ୟ ରକ୍ଷା କରିଥିଲି। ଆଜି ସୁମନ୍ତଙ୍କୁ ଏଇ କଥା ରାମଚନ୍ଦ୍ର କହୁଛନ୍ତି, ଦେଖ ସୁମନ୍ତ କକା ସେଇ ନୀଳ ଜଳ ରାଶି ଉପରେ ଗଙ୍ଗା ନଦୀର କେମିତି ମହାରାଜ ହରିଶ୍ଚନ୍ଦ୍ର ମତେ ହାତ ଠାରି କହୁଛନ୍ତି, ହେ ରାମ ତୁମେ ସତ୍ୟ ଭ୍ରଷ୍ଟ ହୁଅ ନାହିଁ, ସତ୍ୟ ରକ୍ଷା କର। କୁହ ସୁମନ୍ତ କକା ମୁଁ ଯଦି ଆପଣଙ୍କ କଥା ମାନି ଏଇଠୁ ଫେରିଯିବି ତାହେଲେ ତମ ରାମଠି କଳଙ୍କ ଲାଗିଯିବନି? এই কথা আজ সুমন্ত মহারাজ দশরথଙ୍କୁ କହିଲେ। ତାପରେ ମହାରାଜ ଦଶରଥ କହିଲେ, ଆଉ ମୋ ସୀତା ମୋ ବୋହୂ ସୀତା? ସେ ମଧ୍ୟ ସେହି କଥା କହିଲେ। ମହାରାଜ କହିଲେ, ଏ ସୁମନ୍ତ କକା ଆପଣ ହେଉଛନ୍ତି ବୟୋଜ୍ୟେଷ୍ଠ, ମୋର ବାପା ଏବଂ ଶ୍ୱଶୁରଙ୍କ ସହିତ ସମକକ୍ଷ। ଆପଣଙ୍କୁ ଉତ୍ତର ଦେବା ମୋ ପକ୍ଷେ ସମ୍ଭବ ନୁହଁନି। କହିଲେ, ଗୋଟିଏ ନାରୀ ଜୀବନରେ କେତେ ସମ୍ପର୍କ ଆସେ। ଗୋଟିଏ ନାରୀ ଯେତେବେଳେ ଜନ୍ମ ହେଇ ଆସେ ଧରା ପୃଷ୍ଠକୁ ପ୍ରଥମ ସମ୍ପର୍କ ତାର ମା ସହିତ ହୁଏ। ଗୋଟିଏ ଝିଅ ହେଇ ଆସେ, ତାପରେ ଭାଇ ଭଉଣୀ, ଏମିତି ଅନେକ ସମ୍ପର୍କ ଆସେ। ଧୀରେ ଧୀରେ ନାରୀ ଝିଅଟି ବଡ଼ ହେଇ ସାରିଲା ପରେ ଗୋଟିଏ ଘରୁ ଆଉ ଗୋଟିଏ ଘରକୁ ଯେତେବେଳେ ଆହୁରି ଅନେକ ସମ୍ପର୍କ ଗଢ଼ି ଉଠେ। ଶାଶୁ ଶ୍ୱଶୁର, ଦିଅର, ନଣନ୍ଦ, ସ୍ୱାମୀ, ଏମିତି ଅନେକ ସମ୍ପର୍କ ଗଢ଼ି ଉଠେ। ସୁମନ୍ତ କାକା ଆପଣ କୁହନ୍ତୁ, ନାରୀ ଜୀବନରେ ଯେତେ ସମ୍ପର୍କ ଆସେ ତା ମଧ୍ୟରୁ କୋଉ ସମ୍ପର୍କଟା ତା ପାଇଁ ବଡ଼? ସ୍ୱାମୀ ସହିତ ଥିବା ସମ୍ପର୍କଟା ବଡ଼ ନାଇଁ ଯେତେ ଅନ୍ୟ ସମ୍ପର୍କ ସବୁ ଅଛି? କହିଲେ ଆଜି ସୁମନ୍ତ ମହାରାଜ এই କଥା କହୁଛନ୍ତି ମହାରାଜ ଦଶରଥଙ୍କୁ। ମହାରାଜ ସୀତା ମାର এই ପ୍ରଶ୍ନର କୌଣସି ଉତ୍ତର ମୋ ପାଖରେ ନଥିଲା। ସୀତା ସେଦିନ କହିଲେ, ବିନୁ ରଘୁପତି